ଭାଙ୍ଗି ପଡ଼ିଛି। କ୍ରିକେଟ ଖେଳିବାକୁ ଆଉ ଚାହୁଁନି। ଏହା ମୋ ପାଇଁ ବହୁତ କଷ୍ଟଦାୟକ ସମୟ। ବିଶ୍ୱକପ୍ ପାଇଁ ମୁଁ ମୋର ସବୁକିଛି ଲଗାଇ ଦେଇଥିଲି। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ ମଧ୍ୟରୁ ଜଣେ ରୋହିତ ଶର୍ମା ତାଙ୍କ କ୍ୟାରିୟର ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଏହା ପ୍ରଶଂସକ ପ୍ରଥମ ଥର ପାଇଁ ରୋହିତ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ସେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ କ୍ରିକେଟ ଛାଡ଼ିବା ବିଷୟରେ ଚିନ୍ତା କରୁଥିଲେ। ପରାଜୟ ତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ଗୁରୁଗ୍ରାମର ମାଷ୍ଟର୍ସ ୟୁନିୟନରେ ଏକ କାର୍ଯ୍ୟକ୍ରମରେ ରୋହିତ ଶର୍ମା କହିଥିଲେ, You let the team down for that particular moment because it's a 50-over game. A lot can change, a lot can happen in that 50 overs. But that particular moment when something goes wrong and you don't feel right about it, because as a captain, the entire team is looking up to you, how you are on the field. So it's very, very important for a captain to show, that body language on the ground. And dropping catches, missing runouts and all that happens. At the end of the day, I'm a human being as well and I am allowed to make mistakes. 2023 ବିଶ୍ୱକପ୍ ଫାଇନାଲ ପରେ ସେ ସମ୍ପୂର୍ଣ୍ଣ ଖାଲି ଅନୁଭବ କରୁଥିଲେ। ରୋହିତ କହିଥିଲେ, ମୁଁ ଅନୁଭବ କରିଥିଲି ଯେ କ୍ରିକେଟ ମୋ ଠାରୁ ସବୁକିଛି ଛଡ଼ାଇ ନେଇଛି। ମୁଁ ଆଉ ଖେଳ ଖେଳିବାକୁ ଚାହୁଁନଥିଲି। ସେତେବେଳେ ମୋର କୌଣସି ଶକ୍ତି ବି ବାକି ନଥିଲା। ଦର୍ଶକ ବନ୍ଧୁ, ରୋହିତ ଅଧିନାୟକତ୍ୱରେ ଭାରତ ସେହି ଟୁର୍ଣ୍ଣାମେଣ୍ଟରେ ଲଗାତାର 9ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲ ଟ୍ରାଭିସ୍ ହେଡ୍ଙ୍କ ଶତକ ଭାରତର ଆଶାକୁ ଧୂଳିସାତ୍ କରିଦେଇଥିଲା। ଏହି ପରାଜୟରୁ ସୁସ୍ଥ ହେବା ପାଇଁ ତାଙ୍କୁ ଅନେକ ମାସ ଲାଗିଥିଲା। ସେ ବାରମ୍ବାର ନିଜକୁ ମନେ ପକାଇ ଦେଇଥିଲେ କ୍ରିକେଟ ତାଙ୍କ ସର୍ବଶ୍ରେଷ୍ଠ ପ୍ରେମ ଏବଂ ସେ ଏହାକୁ ଏତେ ସହଜରେ ହାର ମାନିପାରିବେ ନାହିଁ। ରୋହିତ ସ୍ୱୀକାର କରିଥିଲେ ଯେ ଧୀରେ ଧୀରେ ନିଜକୁ ଏକତ୍ରିତ କରିଥିଲେ, ଅଭ୍ୟାସ ପୁଣି ଆରମ୍ଭ କରିଥିଲେ ଏବଂ ପଡ଼ିଆକୁ ଫେରିବା ପାଇଁ ସାହସ ସଂଗ୍ରହ କରିଥିଲେ। ସେ କହିଥିଲେ, ଏହା ମୋ ପାଇଁ ଏକ ବଡ଼ ଶିକ୍ଷା ଥିଲା। ନିରାଶର ମୁକାବିଲା କେମିତି କରିବେ, ନିଜକୁ କିପରି ପୁନଃସ୍ଥାପନ କରିବେ ଏବଂ କିପରି ଆଗକୁ ବଢ଼ିବେ। ରୋହିତ ଏବେ ଆନ୍ତର୍ଜାତୀୟ T20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ତାଙ୍କୁ ଦିନିକିଆ ଅଧିନାୟକ ପଦରୁ ମଧ୍ୟ ଛଡ଼ା ନିଆଯାଇଛି, କିନ୍ତୁ ସେ ଏବେ ଦିନିକିଆ କ୍ରିକେଟ ଖେଳୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି 2027 ବିଶ୍ୱକପ୍ ଖେଳିବା ଏବଂ ତାଙ୍କ କ୍ୟାରିୟରକୁ ଭଲରେ ଶେଷ କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।